ଅଛନ୍ତି ସମସ୍ତେ, ମୁଁ ତ ଭଲରେ ଅଛି। ମୁଁ ଆଜି ମା ଅଙ୍କୁରେଶ୍ୱରୀ ମନ୍ଦିର ଯାଉଛି, ଚାଲ ତ ଦେଖିବା ମା ଅଙ୍କୁରେଶ୍ୱରୀ ବହୁତ ସୁନ୍ଦର ହେଇଛି କି। ଚାଲ ତ ମୁଁ ସେଠି ପହଞ୍ଚିଲେ ଭିଡ଼ିଓ ବନେଇବି। ଏବେ ଆସିକି ପହଞ୍ଚି ଗଲୁ ମାଙ୍କ ମନ୍ଦିରରେ, ମାଙ୍କ ପୋଖରୀ ପୋଖରୀ। ଏବେ ମୁଁ ଗୋଡ଼ ଧୋଇକି ଏଠି ଆମେ ଦୋକାନରେ ଏବେ ପହଞ୍ଚିଗଲେ। ଆଉ ସେ ଭୋଗ ଦେଉଛନ୍ତି, ଭୋଗ ନେଇକି ମନ୍ଦିର ବେଢ଼ା ମଧ୍ୟକୁ ଯିବା ଆଉ ଦେଖିବା ସେଠିକାର ବାହାରର ଦୃଶ୍ୟ। ବହୁତ ସୁନ୍ଦର ହୋଇଛି, ମନମୁଗ୍ଧକର ମନ୍ଦିର ବେଢ଼ା ଚାରିପାଖେ, ଆଉ ତା ଭିତରକୁ ଦେଖି ଯିବା ଚାଲ। ଏଇଟା ହେଉଛି ତା'ର ସିଂହଦ୍ୱାର, ଆଉ ସିଂହ ଦୁଇଟି ଅଛନ୍ତି, ଘୋଡ଼ା ବି ଅଛନ୍ତି, ବାହାରେ ଚପଲ ଅଛି, ଲୋକମାନଙ୍କର ଭିଡ଼ ବି ଅଛି। ଆଉ ଦେଖିପାରୁଥିବେ ଆଙ୍କୁଡ଼ାଶୁଣୀ ମନ୍ଦିର କେତେ ସୁନ୍ଦର ହେଇଛି। ଏଠିକାର ପରମ୍ପରା ଯେ ଯଦି କୌଣସି ମାନସିକ କୌଣସି ଭକ୍ତ କରିଥାଏ ତା'ର ପୂରଣ ହୋଇଯାଏ, ତାହେଲେ ମାଆଙ୍କ ପାଖରେ ଛେଳି ବା ବୁଦା ପୋଡ଼ି ପଡ଼ିଥାଏ। ସେଥିପାଇଁ ଲୋକମାନେ ଏଠାକୁ ଛେଳି ବା ବୁଦା ଆଣି ତାକୁ ପାଣି ଛଡ଼େ ବଳି ପକାଇବା ପାଇଁ ବ୍ରାହ୍ମଣକୁ ହୋଇଥାନ୍ତି। ତାପରେ ଛେଳିଟିକୁ ବଳି ପକାଯାଇଥାଏ। ପୂଜା ପର୍ବ ସମୟରେ କି ମାଆଙ୍କ ପାଖରେ ଶହ ଶହ ଛେଳି ବା ବୁଦା ବଳି ପଡ଼ିଥାଏ। ଆଉ ଏହାର ଏକ ସୁନ୍ଦର କାହାଣୀ ଅଛି, ଇତିହାସ କହିଲେ ଭୁଲ ବି ହେବ ନାହିଁ। ଏହି କାହାଣୀଟି ଆମେ ଟିକେ ପରେ ଆରମ୍ଭ କରିବା। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ, ତାଙ୍କର ନାମ ହେଲା ବେଗ ରାଜା। ଥରେ ସେ ଯୁଦ୍ଧ ସମୟରେ ମାଆଙ୍କ ମନ୍ଦିରକୁ ଆସିଲେ ଆଉ ମାଆଙ୍କ ନିକଟରେ ଗୋଟେ ମାନସିକ କରିଲେ। ତାଙ୍କର ମାନସିକ ଥିଲା ଯଦି ଏହି ଯୁଦ୍ଧରେ ସିଏ ଜିତିଯାଆନ୍ତି ତାହେଲେ ସେ ତାଙ୍କର ମସ୍ତିଷ୍କ ମାଆଙ୍କ ମନ୍ଦିରରେ ମାଆଙ୍କ ସାମ୍ନାରେ ନିଜ ହାତରେ ଛେଦନ କରିବେ। ମାଆ ଆଙ୍କୁଡ଼ା ଶୁଣି ତାଙ୍କ ଡାକ ଶୁଣିଲେ ଆଉ ଯୁଦ୍ଧରେ ସେ ଜିତିଗଲେ, କିନ୍ତୁ ମାଆଙ୍କୁ ଦେଇଥିବା ବଚନ ସେ ଭୁଲିଗଲେ, ଯାହାଫଳରେ ମାଆ ଆଙ୍କୁଡ଼ାଶ୍ୱରୀ ରାଗିଯାଇ ବେନୁ ରାଜାଙ୍କ ମୁଣ୍ଡକୁ ନିଜ ହାତରେ ଛେଦନ କରିଥିଲେ। ଏହି କାହାଣୀର ସତ୍ୟାସତ୍ୟ ଏଠାକାର ହୋଇଥିବା କାରୁକାର୍ଯ୍ୟରେ ପ୍ରମାଣିତ ହୋଇଥାଏ। ଆଉ ସବୁଠାରୁ ବଡ଼ କଥା ହେଉଛି ଏହି ମନ୍ଦିର ମଧ୍ୟରେ ମଧ୍ୟ ଯେଉଁ ରାଜାଟିର ମୁଣ୍ଡ କଟା ହୋଇଥିଲା ସେ କଟା ମୁଣ୍ଡ ଆଜି ମଧ୍ୟ କପୁରୀ ଆକାରରେ ମନ୍ଦିର ମଧ୍ୟରେ ରହିଛି। ସମୟ ସମୟରେ ଭକ୍ତମାନେ ତା'ର ଦର୍ଶନ କରନ୍ତି।